ଏଡ୍ସ ସଚେତନ ପାଇଁ ସ୍ଲୋଗାନ, ଭାଇ ଭଉଣୀ ଶପଥ ନେବା ଏଡ୍ସ ରୋଗକୁ ଦୂରେଇ ଦେବା, ଏଡ୍ସ ରୋଗରୁ ଦୂରେଇ ରୁହନ୍ତୁ ଏଡ୍ସ ରୋଗୀକୁ ନୁହଁ, ପ୍ରେମ ବାଣ୍ଟନ୍ତୁ ଏଡ୍ସ ନୁହେଁ। ଏଡ୍ସ ଦିବସ ଆମେ ପାଳିବା, ଏହି ବିଷୟରେ ଜାଗରଣ କରିବା। ଏଡ୍ସ ଏକ ମାରାତ୍ମକ ରୋଗ, ତାକୁ ଦୂରେଇବା ଆମ କର୍ତ୍ତବ୍ୟ। ବିବାହ ପୂର୍ବରୁ HIV ପରୀକ୍ଷା ଏଡ୍ସ ରୋଗରୁ ରକ୍ଷା। ନିଜ ସମ୍ପର୍କରେ ରଖ ଇମାନଦାର, କେବେ ହେବ ନାହିଁ ଏଡ୍ସର ଭାଗିଦାର। ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସର କାରଣ। HIVର ନିରାକରଣ ସମ୍ଭବ କିନ୍ତୁ ଏଡ୍ସର ନୁହେଁ। ବିଶୁଦ୍ଧ ପାତ ଓ ଇଞ୍ଜେକ୍ସନ ଛୁଞ୍ଚି ବ୍ୟବହାର କରିବା ଏଡ୍ସ ରୋଗକୁ ଦୂରେଇ ଦେବା।